ଶୋଇ ପଡ଼ିଲେ କେତେ ବଢ଼ିଆ ଲାଗେ, ଯେଉଁଟାକି ଏବେ ଆମେ ମା ଝିଅ ଦୁଇ ଜଣ ଯାକ ଶୋଇବୁ ତକିଏ ଲାଗିଯିବ, ତାପରେ ଆମେ କୁକୁର ହେଇକି ଗାଇଜ, ହ୍ୟାଲୋ ଗାଇଜ ଗାଇଜ, अरे कहना क्या चाहते हो? ଗାଇଜ ଇଏ ହେଉଛନ୍ତି ମୋ ମା। ଆମେ ଏମିତି ଖରାବେଳେ ସାଙ୍ଗ ହେଇକି ଶୋଉ, ଆମକୁ ଭଲ ଲାଗେ। ମୁଁ ଅଫିସ୍ ଗଲେ ଆମକୁ ଭଲ ଲାଗେନି, କାହିଁକି ଏମିତି ଶୋଇପାରନ୍ତିନି ଗାଇଜ। ସତଟି ମମି ଆମ ଅଫିସ୍ ଗଲେ ତତେ ଭଲ ଲାଗେ? ନା ଭଲ ଲାଗେନି। ମୁଁ ଘରେ ରହିଲେ ତାକୁ ଭଲ ଲାଗେ। ବୁଲିବାକୁ ଗଲେ ତତେ ଭଲ ଲାଗେ? ନା ଭଲ ଲାଗେନି। ମୁଁ କ'ଣ କଲେ ଭଲ ଲାଗିବ ତତେ? ଘରେ 24 ଘଣ୍ଟା ରହିବ କହିଲି। ଘରେ ରହିଲେ କାମ କରିବାକୁ କିଏ ଯିବ? ପଇସା କିଏ ଆଣିବ? ତୁ ଯା କାମ କରିବୁ, ଯାଉନୁ କାମ କରିବୁ। ମୁଁ ଘରେ କାମ କରୁଛି। ଘରେ କାମ କରୁଛୁ, ପଇସା କେତେ ଟଙ୍କା ତ ଦରମା? କିଛି ନାହିଁ। ପଇସା ଅଫିସ୍ ଲାଭ ନାହିଁ। ନା, ଉଠିକି ଆମେ ଅଫିସ୍ ଯିବୁ। ପୁଣି କାହିଁକି ଯିବି? ଆଉ ଏଇଟା ଘର କଥା। ଖରାବେଳେ ଲଞ୍ଚ ଟାଇମ୍ ଏଇଟା ଖାଇବାକୁ ଆସିଲି, ଖାଇକି ପୁଣି ଯିବି ଅଫିସ୍। ଇଏ ହେଉଛି ମୋର ମ୍ୟାଡାମ୍, ଇଏ ହେଉଛି ମୋର ଏଚଆର୍। अच्छा ନିଜସ୍ୱ ପୋଷ୍ଟ ଅଛି। ଇଏ କ'ଣ ମୁଁ ଯିବିନି ତ ମୁଁ ठीक है। ଛାଡ଼, ଏବେ ଛାଡ଼ ଶୋଇପଡ଼ିଆ ଉଠି।